ହାଇ ଫ୍ରେଣ୍ଡସ୍ ଗୁଡ଼୍ ଆଫଟର୍ନୁନ୍ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ମୁଁ ବି ଭଲରେ ଅଛି ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା ଅବଶ୍ୟ ଆଜି ମେଦବହୁଳତା ହେଉଛି ସବୁଠାରୁ ବଡ଼ ସମସ୍ୟା କିନ୍ତୁ କିଛି ଲୋକ ସେମାନଙ୍କର ପତଳା ହେତୁ ମଧ୍ୟ ଅସୁବିଧାରେ ପଡ଼ନ୍ତି ଆଜି ଆମେ ଏପରି କିଛି ଘରୋଇ ଉପଚାର ଜାଣିବା ଯାହାକୁ ୟୁଜ୍ କରି ଆମର ପତଳା ହେବା ସମସ୍ୟାର ସମାଧାନ ପାଇପାରିବା ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା ଇଏ ଆମର ରିକ୍ୱେଷ୍ଟ ଭିଡ଼ିଓ ଅଛି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲ୍ରେ ନୂଆ ଥାଆନ୍ତି ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପାଖରେ ଥିବା ବେଲାଇକନ୍କୁ କ୍ଲିକ୍ କରନ୍ତୁ ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକିଏ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ ଲାଇଫ୍ଷ୍ଟାଇଲ ପରିବର୍ତ୍ତନ ଏବଂ ସମୟର ଅଭାବ ହେତୁ ଅନେକ ଲୋକ ନିଜକୁ ସମୟ ଦେବାରେ ସକ୍ଷମ ନୁହଁନ୍ତି ଏହା ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପକାଇଥାଏ ନିଜକୁ ଫିଟ୍ ରଖିବା ପାଇଁ ଅନେକ ଲୋକ ଜିମ୍ ସାହାଯ୍ୟ କରନ୍ତି ଏବଂ ଅନେକ ସୁସ୍ଥ ଖାଦ୍ୟର ସାହାଯ୍ୟ ନିଅନ୍ତି ଅନେକ ଲୋକ ଓଜନ ହ୍ରାସ କରିବାକୁ ଜିମ୍ରେ ଘଣ୍ଟା ଘଣ୍ଟା ସମୟ ଦିଅନ୍ତି ଅନ୍ୟମାନେ ଓଜନ ବଢ଼ାଇବାକୁ ଲକ୍ଷ ଲକ୍ଷ କୌଶଳ ଚେଷ୍ଟା କରନ୍ତି ଦେଖାଯାଏ ଯେ ଜିମ୍ ଯିବା ଦ୍ୱାରା ଓଜନ କମିଯାଏ କିନ୍ତୁ ଏକ ଆକୃତିର ଶକ୍ତିଶାଳୀ ଶରୀର ସହିତ ଓଜନ ବଢ଼ାଇବାକୁ ହେଲେ ଜିମ୍ ଯିବା ସେତେ ପ୍ରଭାବଶାଳୀ ନୁହେଁ ଆଜି ଆମେ ଏପରି କିଛି ଘରୋଇ ଉପଚାର ଜାଣିବା ଯାହାଦ୍ୱାରା ଆମର ଏ ପତଳା ହେବା ସମସ୍ୟାର ସମାଧାନ ପାଇଯିବା ଫାଷ୍ଟରେ ଓଜନ ବଢ଼ାଇବା ପାଇଁ ଆପଣ କଦଳୀ ସାହାଯ୍ୟ ନେଇପାରିବେ ଏଥିପାଇଁ ଆପଣ ଦିନକୁ ଅତି କମ୍ରେ ତିନିରୁ ଚାରୋଟି କଦଳୀ ଖାଇବା ଉଚିତ କଦଳୀ ପୁଷ୍ଟିକର ଏବଂ ପୁଷ୍ଟିକର ଖାଦ୍ୟରେ ପରିପୂର୍ଣ୍ଣ ଏହାକୁ କ୍ଷୀର ସହିତ ନଚେତ୍ କେବଳ କଦଳୀ ମଧ୍ୟ ଖାଇପାରିବେ ସେକେଣ୍ଡରେ ଓଜନ ବଢ଼ାଇବାକୁ ଆପଲ୍ ଏବଂ ଗାଜର ଖାଆନ୍ତୁ ନହେଲେ ଆପଣମାନେ ଏହା ବ୍ୟତୀତ ତିନିରୁ ଚାରୋଟି ବାଦାମ ଖଜୁରୀ ଏବଂ ଅଞ୍ଜିରକୁ କ୍ଷୀରରେ ମିଶାଇ ଫୁଟାନ୍ତୁ ଭଲ ଭାବରେ ଫୁଟିଲା ପରେ ଏହାକୁ ଶୋଇବାକୁ ଯିବା ପୂର୍ବରୁ ଗରମ ଗରମ ଥିବା ଅବସ୍ଥାରେ ପିଇକି ଶୋଅନ୍ତୁ ଓଜନ ବଢ଼ାଇବା ପାଇଁ ବାଲି ବ୍ୟବହାର କରାଯାଇପାରେ ଏଥିପାଇଁ ବାଲିକୁ ଆବଶ୍ୟକତା ଅନୁଯାୟୀ ଭିଜାଇ ଦିଅନ୍ତୁ ଏହାକୁ କ୍ଷୀର ସହିତ ମିଶାଇ କ୍ଷୀରି ପ୍ରସ୍ତୁତ କରନ୍ତୁ ଏହାକୁ ଦୁଇ ମାସ ପାଇଁ ଖାଆନ୍ତୁ ପ୍ରତିଦିନ ଏହି କ୍ଷୀରି ଖାଇବା ଦ୍ୱାରା ପତଳା କିମ୍ବା ଦୁର୍ବଳ ଲୋକ ମଧ୍ୟ ମୋଟା ହୋଇଯାଆନ୍ତି ଏହା ଓଜନ ବଢ଼ାଇଥାଏ ନହେଲେ ଆପଣମାନେ ଓଜନ ବଢ଼ାଇବା ପାଇଁ ଆପଣ ସୋୟାବିନ୍ ମଧ୍ୟ ବ୍ୟବହାର କରିପାରିବେ ଏଥିପାଇଁ ଆପଣ ଜଳଖିଆରେ ସୋୟାବିନ ଖାଇବା ପାଇଁ ଚେଷ୍ଟା କରନ୍ତୁ କାରଣ ସେଗୁଡ଼ିକର ଆପଣ ପ୍ରଚୁର ପରିମାଣରେ ପ୍ରୋଟିନ୍ ପାଇବେ ଯାହା ଶରୀରକୁ ମଜବୁତ କରିବ ତା ସହିତ ଓଜନ ବଢ଼ାଇବା ପାଇଁ ଆପଣଙ୍କୁ ଏ ସାହାଯ୍ୟ କରିବ आशा कर भल लगी मुझे रोची पुण देखा पुने नेक्स्ट भिडे कि प्लीज लाइक कमेंट सेयार सब्सक्रब करने भूलें मतलब विदाय दियंतु नमस्कार